ଯୋଉଠି ଦୀନକୃଷ୍ଣ ମିଶ୍ର ରୁହନ୍ତି, ସେଠି ସିସିଟିଭି ଟି ଖରାପ ହେଇଯାଏ। ଏଠି ବି ସିସିଟିଭି ତାଙ୍କର କୌଣସି ଭିଜୁଆଲ ନଥିଲା, ସିସିଟିଭି ଟି କାମ କରୁନଥିଲା। ଆଦର୍ଶ ଥାନା କହୁଥିବା ଭରତପୁର ଥାନାରେ ସିସିଟିଭି ନାହିଁ। ସ୍ମୃତିରଞ୍ଜନ ମିଶ୍ର। ବାଲିଯାତ୍ରାରେ 2022 ମସିହାରେ ମୁଁ ବ୍ୟବସାୟୀ କ୍ଷେତ୍ରରୁ ମୁଁ ଏକ ଷ୍ଟାଣ୍ଡଟେ ନେଇଥିଲି, ଟେଣ୍ଡର ମାଧ୍ୟମରେ ପାଇଥିଲି ଷ୍ଟାଣ୍ଡଟେ ସିଏମସିରୁ। ସେଠି ଟେଣ୍ଡରଟା ନବା ଯୋଉଦିନ ପ୍ରଥମ କାମ ଆରମ୍ଭ କଲି, ଦୀନକୃଷ୍ଣ ମିଶ୍ର ସେତେବେଳେ ଭାରପ୍ରାପ୍ତ ଥାନା ଅଧିକାରୀ ଥିଲେ କ୍ୟାଣ୍ଟନମେଣ୍ଟ ଥାନାର, ଆମକୁ ଡକେଇଥିଲେ। ମତେ ଡକେଇକି, ମୁଁ ଜାଣିନଥିଲି, ଡକେଇକି ସେଥିରେ ପୂର୍ବରୁ ଅନ୍ୟ ବେପାରୀ ସେଠି ମଧ୍ୟ ଥିଲେ, ସମସ୍ତଙ୍କୁ ଚାନ୍ଦା ଆଦାୟ କରୁଥିଲେ ଏବଂ ସେଇ ପ୍ରୋସିଜିଅରରେ ମୁଁ ମଧ୍ୟ ପଡ଼ିଥିଲି। ମତେ 50,000 ଟଙ୍କା ଚାନ୍ଦା ଆଦାୟ କରିଥିଲେ, ଅଶାଳୀନ ଭାଷା ପ୍ରୟୋଗ କରିଥିଲେ। ଆଉ ମୁଁ ଏ କଥାକୁ ଭିଜୁଆଲ ମାଧ୍ୟମରେ, ଭିଡିଓ ମାଧ୍ୟମରେ ତାକୁ ରେକର୍ଡିଂ କରିକି ସେତେବେଳେ ଗଣମାଧ୍ୟମରେ ପ୍ରକାଶ କରିଥିଲି ଏ କଥାକୁ ଏବଂ ତତ୍କାଳୀନ ଡିଜି ଯିଏ ଥିଲେ, ତାଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଥିଲି। କଟକ ଭିଜିଲାନ୍ସ ଏସପିଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଥିଲି। ଡାଏରୀ ବି ତାଙ୍କର ଇଏ ସେ ଡାଏରୀରେ ସେ ପୁରା ସମ୍ପୂର୍ଣ୍ଣ ବିବରଣୀ ରହୁଥିଲା, କିଏ ପଇସା ଦେଇଥିଲା, କିଏ ନଦେଲା, କିଏ ଆଉ କେତେ ବାକି ଅଛି, କୋଉ କୋଉ ରୋରେ କିଏ କିଏ କୋଉ ବିଜନେସ କରୁଛି। ତାକୁ ଗୋଟେ ଏସଆଇ ମାରାଣ୍ଡି ବୋଲି ଥିଲେ, ସେ ସବୁ ଲିଖିତ ରଖୁଥିଲେ। ଏସବୁ ସେଠି ମଧ୍ୟ ଯୋଉଠି ଦୀନକୃଷ୍ଣ ମିଶ୍ର ରୁହନ୍ତି, ସେଠି ସିସିଟିଭି ଟି ଖରାପ ହେଇଯାଏ। ଏଠି ବି ସିସିଟିଭି ତାଙ୍କର କୌଣସି ଭିଜୁଆଲ ନଥିଲା, ସିସିଟିଭି ଟି କାମ କରୁନଥିଲା। ଆଦର୍ଶ ଥାନା କହୁଥିବା ଭରତପୁର ଥାନାରେ ସିସିଟିଭି ନାହିଁ। ଏଇ ଗୋଟେ ଛୋଟିଆ କଥା, ଆପଣ ନିଜେ ଅନୁଭବ କରନ୍ତୁ, ଗଣମାଧ୍ୟମ ଭାଇମାନେ ନିଶ୍ଚିତ।